ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ସମୟ ହୋଇଛି ସକାଳ 6ଟା। ତ ପିନ୍ସୁ ଏବେ ଶୋଇଛି। ଯେହେତୁ ଆଜି ଗୁରୁବାର ଅଛି, ତ ସବୁ ପୋଛାପୋଛି ସବୁ କରିବାକୁ ପଡ଼ିବ। ତ ଫାଷ୍ଟ ଝାଡ଼ୁ ଫାଡ଼ୁ କରିନେଇଥିଲି, ତାପରେ ଏବେ ପୋଛାପୋଛି କରୁଛି। ତ ରୁମ୍ ଭିତରଟା ସବୁ ପୋଛାପୋଛି କରିନେଇଥିଲି, ଏବେ ମାନେ କିଚେନ୍ ଆଉ ହଲ୍ଟା ହିଁ ପୋଛୁଛି। ତ ତାପରେ ଭାବିଛି କି ମୁଁ ଜଲ୍ଦି ଜଲ୍ଦି ଯାଇକି ଟିକେ ଗାଧେଇ ପଡ଼ିକି ଆସିକି ସବୁ କାମ ସାରିଦେଇକି ଟିକେ ମାର୍କେଟ ଯିବାର ଅଛି। ତ ଭାବିଛି ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି ଗାଧେଇ ପଡ଼ିବି। ପ୍ରିନ୍ସୁ ବାବା ଯେହେତୁ ଏବେ ଶୋଇଛି, ତା ବାବା ବି ଶୋଇଛନ୍ତି, ତ ଭାବିଛି ଜଲ୍ଦି ଜଲ୍ଦି କରି ସବୁ କାମ ସାରିକି, ଠାକୁର ପୂଜା ସାରିକି ଟିକେ ମାର୍କେଟ ଯାଇକି ପଳେଇ ଆସିବି, ପ୍ରିନ୍ସୁ ବାବାଙ୍କ ପାଇଁ ଖାଇବା ବନେଇବି। ତ ଦେଖନ୍ତୁ, ଏବେ ମୁଁ ମାର୍କେଟରୁ ଯାଇକି ଅଲରେଡ଼ି ପଳେଇ ଆସିଲାଣି ଆଉ ଏଠି କ୍ଷୀର ବି ନେଇ ଆସିଛି। ଆପଣମାନେ ଦେଖିଥିବେ, ଯେତେବେଳେ ମୁଁ ଯାଏ 2 ପ୍ୟାକେଟ୍ କ୍ଷୀର ନେଇ ଆସେ, ତ ଆମର 2 ଦିନ ପଳାଏ। କାରଣ ଏମିତି କ୍ଷୀର ଆଣିକି ରଖିଲା ବେଳକୁ ଛିଡ଼ି ଯାଉଛି ନା, ତ ସେଥିପାଇଁ ମୁଁ ଆଣିକି ଗରମ ହିଁ କରିଦିଏ। ତ ମୋର ଖାଇବା ଆଜି ଟିକେ ରସଗୋଲା ଇଚ୍ଛା ହେଲା ଖାଇବା ପାଇଁ। ତ ଫ୍ରିଜ୍ରେ ବି ରସଗୋଲା ଥିଲା, ଆପଣ ଦେଖି ଜାଣିପାରୁଥିବେ, ପୁଅର ବାର୍ଥଡେରେ ଆସିଥିଲା ତ ଥିଲା, ତ ସେଥିରୁ 4ଟା ନେଇ ଖାଇଦେଲି। ଆଉ ପ୍ରିନ୍ସୁ ବାବାଙ୍କ ପାଇଁ, ମୋ ପାଇଁ ଟିକେ ମାଣ୍ଡିଆର କ୍ଷୀରି ବନେଇ ଦେଉଛି। ତ ଆଜି ଭାବିଛି ଦହି ଆଉ ଗୁଡ଼ ଦେଇକି ବନେଇବି। ତ ତାପରେ ଦେଖନ୍ତୁ, ପ୍ରିନ୍ସୁ ବାବା ଖାଇ ପିଇକି ଆସିକି ବାବାଙ୍କ ସହିତ କେମିତି ମସ୍ତି କରୁଛି ଆଉ ମୋ ସହିତ ବି ଟିକେ ମସ୍ତି କରୁଛି। ତାପରେ ସବୁ ମସ୍ତି ସରିଲା ପରେ ଖରାବେଳର ଖାଇବା ପାଇଁ ପ୍ରସ୍ତୁତ ଚାଲିଲା। ତ ଖରାବେଳେ ଆଜି ଭାବିଥିଲି ଟିକେ ଫ୍ରାଏଡ଼୍ ରାଇସ୍ ଆଉ ଟିକେ ଚିଲି କୋବି କରିବା ପାଇଁ। ତ ସେଥିପାଇଁ ଏବେ ଚିଲି କୋବି ବନେଇ ନେଉଛି ଆଉ ଫ୍ରାଏଡ଼୍ ରାଇସ୍ ବି ବନେଇକି ରଖିଦେଇଛି ଅଲରେଡ଼ି, ଆଉ ଡାଲ ଫ୍ରାଏ ବି କରିଛି। ଆପଣମାନଙ୍କୁ ଏବେ ଯେତେବେଳେ ମୁଁ ରୋଷେଇର ଭିଡ଼ିଓ ଦେଖାଉଛି, ତ ପ୍ରିନ୍ସ ବାବାଙ୍କ କାମ ମୋ ପଛପଟେ ବହୁତ ଭଲସେ ଚାଲିଛି। ତ ମାନେ କିଚେନ୍ରେ ଗୋଟେ ଜିନିଷ ବି ସେ ତଳେ ରଖିଦେଉନି, ସବୁ ଯାକ ଫୋପଡ଼ା ଫିଙ୍ଗା ସବୁ କରିଛି। ତ ଆପଣମାନଙ୍କୁ କେବେ ସେୟାର କରିବି ଯେ ପ୍ରିନ୍ସ ବାବା ମୁଁ ଯେତେବେଳେ ରୋଷେଇ କରୁଥିଲି ତାର କାମ କ'ଣ ଚାଲିଥାଏ। ବିଶ୍ୱାସ କରିବେନି, ରୁମ୍ରେ ଗୋଟେ ବହି ଯାହା ବି ସେ ବୁକ୍ ଯାହା ବି ପାଉଛି, ନୋଟ୍ କପି ଫପି ଯାହା ବି ପାଉଛି, ସବୁ ଫୋପଡ଼ା ଫିଙ୍ଗା କରୁଛି। ତ ଏଠୁ ସବୁ ରୋଷେଇବାସ ସାରିଲେ ମୁଁ ପ୍ରିନ୍ସ ବାବାଙ୍କୁ ଯିବି ଗାଧେଇ ଦେବି। ତ ଆଜି କିନ୍ତୁ ପ୍ରିନ୍ସ ବାବାଙ୍କୁ ଫାଷ୍ଟ ଗାଧେଇ ନେଇଥିଲି, ତାପରେ ଆମେ ଆସିଗଲୁ ପ୍ରିନ୍ସ ବାବାଙ୍କୁ ଖୁଆଇବା ପାଇଁ ଶୁଆଇକି ଆମେ ଆସିଗଲୁ ଖାଇବା ପାଇଁ। ଆଉ ତାପରେ ଭାବିଛି 4ଟା ବେଳେ ହେଲେ ଟିକେ ପାର୍କ ଯିବୁ। ତ ଦେଖନ୍ତୁ, ଫାଇନାଲି ଆମେ 4ଟା ବେଳେ ଟିକେ ପାର୍କ ଆସିଛୁ ପ୍ରିନ୍ସ ବାବାଙ୍କୁ ବୁଲିବାକୁ ନେଇକି। ଆଉ ସେ ବି ବୁଲିକି ବହୁତ ହିଁ ତାକୁ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ସେ ବାହାରକୁ ଆସିଛି ଆଉ ଛୋଟ ପିଲାଙ୍କ ସହିତ ଟିକେ ଖେଳିବାକୁ ତାକୁ ବି ଭଲ ଲାଗୁଛି। କିନ୍ତୁ ସିଏ କହୁଛି ଯେ ମୋତେ ଏସବୁରେ କିଛି ଖେଳାଅନି, ମୋତେ ବହୁତ ଡର ଲାଗୁଛି। ତ ସେ ଖାଲି ଆମ ପାଖରେ ହିଁ ବସିବ ଆଉ ସବୁ ଜିନିଷ ହିଁ ଦେଖିବ। ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ରହୁଛି ବୁଧବାରର। କାରଣ ବୁଧବାର ଦିନ ରାତିରେ ପ୍ରିନ୍ସକୁ ଶୋଇଲା ବେଳେ ମାନେ ଟିକେ କହିଲେ ଆସ ପାଠ ପଢ଼ିବା, ତ ତା ମାଇଣ୍ଡଟା ଠିକ୍ ଠାକ୍ ଥିଲା। କାରଣ ସନ୍ଧ୍ୟାବେଳେ ତ ବୁଲିଆ ବୁଲି ସବୁ କରିକି ଆସିଥିଲା ନା, ତ ସେ ନିଜେ ନିଜେ ହିଁ ବସିକି ପଢ଼ୁଥିଲା। ତାକୁ ଟିକେ ପଢ଼େଇ ଦେଉଥିଲି, ତ ପଢ଼ୁଥିଲା। ତ ଏବେ ତ ତାର 2 ଇୟର୍ସ କମ୍ପ୍ଲିଟ୍ ହେଲା, ନେକ୍ସଟ ଇୟର୍ ତ ତାର ଆଡ଼ମିସନ୍ ହେବ। ତ ଦେଖନ୍ତୁ, ତାଙ୍କୁ ବି ବହୁତ ଖୁସି ଲାଗୁଛି ସେମିତି ପଢ଼ାପଢ଼ି। ଛୋଟ ପିଲା ନା, ତାଙ୍କୁ ବହୁତ ପ୍ରେସର୍ କରିକି ତ ଆଉ ବସେଇ ହେବନି ପଢ଼ିବା ପାଇଁ। ତ ତାଙ୍କ ମନଟା ଯେତେବେଳେ ଠିକ୍ ଠାକ୍ ଲାଗିବ, ତ ସେ ଅଟୋମେଟିକ୍ ବସିବେ ପଢ଼ିବା ପାଇଁ। ତ ସେଥିପାଇଁ ମୁଁ ତାକୁ ଫ୍ରି ଛାଡ଼ିଦିଏ। ତ ମନ ଇଚ୍ଛା ସେ ତାର ବସେ, ଖେଳେ ଆଉ ମନ ଇଚ୍ଛା ହିଁ ପଢ଼େ। ଆକ୍ଚୁଆଲି ଆଜି ସନ୍ଧ୍ୟାବେଳେ ଟିକେ ଯାଇଥିଲୁ, ଏଇଠି ଗୋଟେ ପାଖରେ ଗୋଟେ କ୍ଲିନିକ୍ ଅଛି, ତ ସେଠିକି ଯାଇଥିଲୁ। ଏଇ ପ୍ରିନ୍ସୁ ଟିକେ ଖିଆପିଆ ଟିକେ କିଛି କରୁନି, ଦୁଷ୍ଟାମି ହେଉଛି। ତ ପ୍ରିନ୍ସୁକୁ ଦୁଇଟା ଇଞ୍ଜେକ୍ସନ୍ ଦେବା ପାଇଁ ଯାଇଥିଲୁ। ଆଉ ସେ ଗୋଟେ ମାସ ପାଇଁ ଦେଇଛନ୍ତି ମେଡ଼ିସିନ, ତ ଖାଇଲେ ଜଣାପଡ଼ିବ ପ୍ରିନ୍ସୁ ବାବାଙ୍କର କ'ଣ କେମିତି ହେଉଛି। ବାବା, ଟିକେ ଗୁଡ୍ ନାଇଟ୍ କହିଦିଅ ତମ ସାଙ୍ଗମାନଙ୍କୁ। Good night. ସାଙ୍ଗମାନେ, good night. Good night. Sweet dream. CD.